ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। ଜୟ ଜଗନ୍ନାଥ ସାଙ୍ଗମାନେ। ମନେ ରଖିଛନ୍ତି କି ନାହିଁ ଭୁଲିଗଲେଣି। ଆଜି ଚାଲନ୍ତୁ ଗୋଟେ ନୂଆ ଦେଶୀ ଆଇଟମ୍ ବନେଇବା। ଅଛି ଦେଶୀ ଆଇଟମ୍‌ରେ ପଣସ ଡାଲମା। ସବୁବେଳେ ପଣସ କଠା ଖାଇ ଖାଇ ଯଦି ବୋର୍ ହେଇଗଲେଣି, ତାର ଏମିତି ଡାଲମା ବନେଇକି ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଡାଲମା ତ ପରିବା ବି ବହୁତ ସାରା ପଡ଼େ, କିନ୍ତୁ ମୁଁ ଆଜି କିଛି ପକଉନି ପରିବା। ଖାଲି ପଣସ, ଆଳୁ ଆଉ ଡାଲି ପଡ଼ିକି ମସଲା ପଡ଼ିକି ହବ ଡାଲମା। ତେଣୁ ଆପଣମାନଙ୍କୁ ଭାବୁଛି ଭଲ ଲାଗିବ, ଗୋଟେ ନୂଆ ୟୁନିକ୍ ଟେଷ୍ଟ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ଦେଖିଥିଲେ ଆଳୁ କାଟି ଦେଇଥିଲି, ଆଉ ପଣସକୁ ବି କାଟି ଦେଇଥିଲି ଛୋଟ ଛୋଟ କରିକି। ତାପରେ ମୁଗ ଡାଲି ଯେତିକି ନେଇଛି, ହରଡ଼ ଡାଲି ବି ସେତିକି ନେଇଛି, ସେମ୍ ନେଇଛି କ୍ୱାଣ୍ଟିଟି। ତାକୁ ଟିକେ ଭଲସେ ଧୁଆଧୁଇ କରିଦେଇଛି। ତାପରେ ସେ ପଣସ ଆଉ ମୁଗ ଡାଲି ସବୁ ତାକୁ ପକେଇକି ସିଝେଇ ଦେଇଛି ପ୍ରେସରରେ। ବେଶୀ ନାହିଁ, ଗୋଟେ ସିଟି ଦେଇଛି, ଯେମିତି ବେଶୀ ଅଧିକା ସିଝିବନି କି ବେଶୀ କମ୍ ବି ସିଝିବନି, ତ ସେଇ ହିସାବରେ ରଖିବେ। ତାପରେ ମସଲା କରିବା ପାଇଁ ଅଳ୍ପ ଟିକେ ମସଲା ଦେବା ପାଇଁ ଅଳ୍ପ ଟିକେ ପିଆଜ କାଟି ଦେଇଛି ଗୋଟେ, ଆଉ ଅଦା ରସୁଣ ପୁରା ଅଳ୍ପ ଅଳ୍ପ ନେଇଛି। ତାପରେ ଦେଖନ୍ତୁ କଡ଼େଇରେ ତେଲ ପକାଇ ଦେଇଛି। ଅଦା ରସୁଣକୁ ଭଲସେ ଛେଚି ତ ଦେଇଥିଲି। କଡ଼େଇରେ ତେଲ ପକେଇକି ତାପରେ ଲଙ୍କା ଗୋଟେ ଫୁଟଣ କରିଛି, ଫୁଟଣ ପକେଇକି ହେଙ୍ଗୁ ଟିକେ ପକେଇଛି। ଆପଣ ଚାହିଁଲେ ଏବେ ହେଙ୍ଗୁ ପକେଇ ପାରିବେ, ନହେଲେ ପଛରେ ଯେଉଁ ଛୁଙ୍କ ଦେବେ ତା ଦେହରେ ବି ହେଙ୍ଗୁ ପକେଇ ପାରିବେ। ତାପରେ ପିଆଜ ଭଲସେ ଭାଜି ହେଇଯାଇଛି। ଦେଖନ୍ତୁ ବେଶୀ ମୋର ଗୋଳିନି, ଏତିକି ରହିଛି ସିଝିବାଟା। ତାପରେ ଦେଇ ଦେଇଛି ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକା ଦେଇଛି, ଭଲ ଲାଗିବ। ତାପରେ ଅଦା ରସୁଣ ଛେଚା ଦେଇ ଦେଇଛି। ତାପରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯାହା ବି ଗୁଣ୍ଡ ମସଲା ଆପଣଙ୍କ ପାଖରେ ଥିବ ତାକୁ ଦେଇଦେବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଚେନ୍ କିଙ୍ଗ ଦେଇଛି, ଯଦି କିଚେନ୍ କିଙ୍ଗ ଅଛି ବି ଦିଅନ୍ତୁ, ଟେଷ୍ଟ ତାର ଭଲ ଆସିବ। ତାପରେ ତାକୁ ଛୁଙ୍କ କରିଦେବା, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଅଧିକ ସମୟ, ଯେମିତି ମସଲାଟା ସିଝିଯିବ ତା ଦେହରେ। ତାପରେ ତାକୁ ଛୁଙ୍କ ଦେବା ପାଇଁ ଚାଲନ୍ତୁ ଟିକେ ଅଳ୍ପ ତେଲ ନେଇଛି, ତା ଦେହରେ ଗୋଟେ ଲଙ୍କା ଛୁଙ୍କ ମାରି ଦେଇଛି। ତା ଦେହରେ ଖାଲି ଜିରା ଦେଇଛି, ଫୁଟଣ ତ ସେତେବେଳେ ଦେଇଥିଲି, ଆଉ ଫୁଟଣ ଦେଇନି, ଭଲ ଲାଗେନି। ଏଇ ଟାଇମ୍‌ରେ ଯଦି ଶୁଖା ଲଙ୍କା ପକାଇବା ଚାହିଁବେ ବି ପକାଇ ପାରିବେ।